ପିଲା ତ ପୁଣି ଥରେ ବାହାରକୁ ଆସି ଜୁହୁଦୀମାନଙ୍କୁ କହିଲେ, ବର୍ତ୍ତମାନ ମୁଁ ତାହାକୁ ତୁମ୍ଭମାନଙ୍କ ଆଗକୁ ଆଣୁଛି। ମୁଁ ତୁମ୍ଭମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୁଁ ତାହାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପାଉନାହିଁ। ତାପରେ ଯୁସୁ ବାହାରକୁ ଆସିଲେ। ସେ କଣ୍ଠର ମୁକୁଟ ଓ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥିଲେ। ପିଲା ତ କହିଲେ, ଦେଖ ସେହି ଲୋକ। ତାହାଙ୍କୁ ଦେଖିଲା ମାତ୍ରେ ପ୍ରଧାନ ଯାଜକଗଣ ଓ ଜୁହୁଦୀ ପ୍ରହରୀମାନେ ଚିତ୍କାର କଲେ, ତାକୁ କ୍ରୁଶରେ ଚଢ଼ାଇ ମାର, ତାକୁ କ୍ରୁଶରେ ଚଢ଼ାଇ ମାର। କିନ୍ତୁ ପିଲା ତ କହିଲେ, ତୁମ୍ଭେମାନେ ତାହାଙ୍କୁ ନେଇ କ୍ରୁଶରେ ଚଢ଼ାଇ ମାର, କିନ୍ତୁ ମୁଁ ତାହାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପାଉନାହିଁ। ଜିହୁଦୀମାନେ ଉତ୍ତର ଦେଲେ, ଆମ୍ଭର ବ୍ୟବସ୍ଥା ଅନୁସାରେ ସେ ମୃତ୍ୟୁଦଣ୍ଡ ପାଇବା ଉଚିତ, କାରଣ ସେ ନିଜକୁ ପରମେଶ୍ୱରଙ୍କର ପୁତ୍ର ବୋଲି କହିଅଛି। ପିଲା ତ ଏହା ଶୁଣି ଆହୁରି ଭୟଭୀତ ହେଲେ। ସେ ପ୍ରସାଦ ଭିତରକୁ ଫେରିଗଲେ ଓ ଯୀଶୁଙ୍କୁ ପଚାରିଲେ, ତୁମ୍ଭେ କେଉଁଠାରୁ ଆସିଛୁ? ମାତ୍ର ଯୀଶୁ କିଛି ଉତ୍ତର ଦେଲେ ନାହିଁ। ପିଲା ତ କହିଲେ, ତୁମ୍ଭେ କ'ଣ ମୋ ସହିତ କଥା କହିବ ନାହିଁ? ମନେ ରଖ, ତୁମ୍ଭକୁ ମୁକ୍ତି ଦେବାକୁ କି କ୍ରୁଶରେ ଚଢ଼ାଇବାକୁ ମଧ୍ୟ ଆମର କ୍ଷମତା ଅଛି। ଯୀଶୁ ଉତ୍ତର ଦେଲେ, ମୋ ଉପରେ ଆପଣଙ୍କର ଯେଉଁ କ୍ଷମତା ଅଛି ବୋଲି ଆପଣ କହୁଛନ୍ତି, କେବଳ ସେହି କ୍ଷମତା ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି। ତେଣୁ ଯିଏ ମୋତେ ଆପଣଙ୍କ ପାଖରେ ସମର୍ପଣ କରିଛି, ତାର ପାପ ଆହୁରି ଗୁରୁତର। ଏହାପରେ ପିଲା ତ ଯୀଶୁଙ୍କୁ ମୁକ୍ତି ଦେବାକୁ ଚେଷ୍ଟା କଲେ, କିନ୍ତୁ ଯିହୁଦୀମାନେ ଚିତ୍କାର କରି କହିଲେ, ଆପଣ ଯଦି ଏ ବ୍ୟକ୍ତିକୁ ମୁକ୍ତି କରିଦିଅନ୍ତି, ତେବେ ଆପଣ କାଇସରଙ୍କର ବନ୍ଧୁ ନୁହନ୍ତି। ଯିଏ ନିଜକୁ ରାଜା ବୋଲି ଦାବି କରୁଛି, ସେ କାଇସରଙ୍କର ବିରୋଧୀ। ପିଲା ତ ଯିହୁଦୀମାନଙ୍କର ଏହି କଥା ଶୁଣିଲେ, ତେଣୁ ସେ ଯୀଶୁଙ୍କୁ ପ୍ରସ୍ତର ମଣ୍ଡପ ନାମକ ସ୍ଥାନକୁ ଆଣିଲେ। ଏବ୍ରି ଭାଷାରେ ଏହାର ନାମ ଗବ୍ବାଥା ଅଟେ। ପିଲା ତ ପ୍ରସ୍ତର ମଣ୍ଡପରେ ଥିବା ବିଚାର ଆସନରେ ବସିଲେ। ସେଦିନ ନିସ୍ତାର ପର୍ବ ସପ୍ତାହର ପ୍ରସ୍ତୁତି ଦିନର ମଧ୍ୟାହ୍ନ ସମୟ ଥିଲା। ପିଲା ତ ଯିହୁଦୀମାନଙ୍କୁ କହିଲେ, ତୁମ୍ଭର ରାଜାଙ୍କୁ ଦେଖ। ଯିହୁଦୀମାନେ ଚିତ୍କାର କଲେ, ତାଙ୍କୁ ଦୂରକୁ ନେଇଯାଅ, ତାକୁ କ୍ରୁଶରେ କଣ୍ଟାବିଧ କରି ମାରିଦିଅ। ପିଲା ତ ଯିହୁଦୀମାନଙ୍କୁ ପଚାରିଲେ, ତୁମ୍ଭେ କ'ଣ ଚାହୁଁଛ ଯେ ମୁଁ ତୁମ୍ଭ ରାଜାଙ୍କୁ କ୍ରୁଶରେ ଚଢ଼ାଇ ମାରିବି? ମୁଖ୍ୟ ଯାଜକମାନେ ଉତ୍ତର ଦେଲେ, କାଇସର କେବଳ ଆମର ରାଜା। ତେଣୁ ପିଲା ତ ଯୀଶୁଙ୍କୁ କ୍ରୁଶରେ ମାରିବା ପାଇଁ ସେମାନଙ୍କ ହାତରେ ସମର୍ପିଦେଲେ। ସୈନିକମାନେ ଯୀଶୁଙ୍କୁ ନେଇଗଲେ। ଯୀଶୁ ତାହାଙ୍କ ନିଜର କୃଷକୁ ବୋହି କପାଳସ୍ଥଳ ନାମକ ସ୍ଥାନକୁ ଗଲେ। ଏବ୍ରି ଭାଷାରେ ସେହି ସ୍ଥାନକୁ ଗୋଲଗାଥା କହନ୍ତି। ସେହି ଗୋଲଗାଥାରେ ସେମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ। ଯୀଶୁଙ୍କୁ ମଝିରେ ରଖି ତାହାଙ୍କର ଦୁଇ ପାର୍ଶ୍ୱରେ ଆଉ ଦୁଇ ଜଣଙ୍କୁ ମଧ୍ୟ କ୍ରୁଶବିଦ୍ଧ କଲେ। ପିଲା ତ ଗୋଟିଏ ସଙ୍କେତ ଲେଖି ଯୀଶୁଙ୍କ କ୍ରୁଶରେ ଟଙ୍ଗେଇଲେ। ସେଥିରେ ଲେଖାଥିଲା, ନାଜରେତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା। ଯୀଶୁଙ୍କର କ୍ରୁଶବିଦ୍ଧ ହେବା ସ୍ଥାନ ନଗରର ନିକଟବର୍ତ୍ତୀ ହୋଇଥିବା କାରଣରୁ ଅନେକ ଯିହୁଦୀ ସେହି ସଙ୍କେତ ପଢ଼ିଲେ। ଏହା ଏବ୍ରି, ଲାଟିନ୍ ଓ ଗ୍ରୀକ୍ ଭାଷାରେ ଲେଖା ହୋଇଥିଲା। ମୁଖ୍ୟ ଯାଜକମାନେ ପିଲାତଙ୍କୁ କହିଲେ, ଯିହୁଦୀମାନଙ୍କ ରାଜା ଏହି କଥା ଲେଖନ୍ତୁ ନାହିଁ, କିନ୍ତୁ ଏହି ଲୋକ ନିଜକୁ ମୁଁ ଯିହୁଦୀମାନଙ୍କର ରାଜା ବୋଲି କହିଲା ବୋଲି ଲେଖନ୍ତୁ। ପିଲା ତ ଉତ୍ତର ଦେଲେ, ମୁଁ ଯାହା ଲେଖିଛି ତାହା ପରିବର୍ତ୍ତନ କରିବି ନାହିଁ।
ଯୀଶୁଙ୍କୁ କ୍ରୁଶବିଦ୍ଧ କଲାପରେ ସୈନିକମାନେ ତାହାଙ୍କର ଲୁଗାପଟା ନେଇଗଲେ। ସେମାନେ ତାହାଙ୍କର ବସ୍ତ୍ରର ଚାରିଭାଗ କଲେ। ପ୍ରତ୍ୟେକ ସୈନିକ ଗୋଟିଏ ଭାଗ ରଖିଲେ। ସେମାନେ ତାହାଙ୍କର ପିନ୍ଧା ପୋଷାକ ମଧ୍ୟ ନେଇଗଲେ। ଏହା ତଳୁ ଉପର ପର୍ଯ୍ୟନ୍ତ ବିନା ସିଲେଇରେ ଗୋଟିଏ ପୋଷାକ ଥିଲା। ତେଣୁ ସେମାନେ ପରସ୍ପର କଥା ହେଲେ, ଆମ୍ଭେ ଏହାକୁ ଚିରି ଭାଗ କରିବା ନାହିଁ, ଏହା କିଏ ପାଇବ ତାହା ଜାଣିବା ପାଇଁ ଆମ୍ଭେ ଗୁଲିବାଣ୍ଟ କରିବା ଉଚିତ। ଏହାଦ୍ୱାରା ଧର୍ମଶାସ୍ତ୍ର ଉକ୍ତି ସତ୍ୟ ହେଲା। ସେମାନେ ନିଜ ନିଜ ମଧ୍ୟରେ ମୋର ବସ୍ତ୍ରର ଭାଗ କଲେ ଓ ମୋର ପିନ୍ଧା ପୋଷାକ ପାଇଁ ଗୁଲିବାଣ୍ଟ କଲେ। ତେଣୁ ସୈନିକମାନେ ତାହା କଲେ। ଯୀଶୁଙ୍କର ମା ତାହାଙ୍କ କୃଶ ନିକଟରେ ଠିଆ ହୋଇଥିଲେ। ସେଠାରେ ତାହାଙ୍କର ମାଉସୀ କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନ ମରିୟମ ମଧ୍ୟ ଠିଆ ହୋଇଥିଲେ। ଯୀଶୁ ତାହାଙ୍କ ମାଙ୍କୁ ଦେଖିଲେ। ସେ ତାହାଙ୍କର ଅତି ପ୍ରିୟ ଶିଷ୍ୟଙ୍କୁ ମଧ୍ୟ ତାହାଙ୍କ ପାଖରେ ଠିଆ ହୋଇଥିବା ଦେଖିଲେ। ତାହାଙ୍କ ମାଙ୍କୁ କହିଲେ, ପ୍ରିୟ ନାରୀ, ଦେଖ ତୁମର ପୁଅ। ତାପରେ ଯୀଶୁ ତାହାଙ୍କର ସେହି ଶିଷ୍ୟଙ୍କୁ କହିଲେ, ଦେଖ ଏଠାରେ ତୁମର ମା। ତେଣୁ ଏହି ଶିଷ୍ୟ ଜଣକ ଯୀଶୁଙ୍କ ମାଙ୍କୁ ତାହାଙ୍କ ଘରକୁ ନେଇଗଲେ। ଏବେ ସମସ୍ତ କିଛି ଶେଷ ହୋଇଯାଇଛି। ଯୀଶୁ ଏହା ଜାଣିଲେ। ଧର୍ମଶାସ୍ତ୍ରର ବାଣୀ ସତ୍ୟ ହେବା ପାଇଁ ସେ କହିଲେ, ମୋତେ ଶୋଷ ଲାଗୁଛି। ସେଠାରେ ଗୋଟିଏ ପାତ୍ରରେ ଭର୍ତ୍ତି ଖଟା ପିତା ସ୍ୱାଦଯୁକ୍ତ ରସ ରଖାଯାଇଥିଲା। ସେମାନେ ଖଣ୍ଡେ ସ୍ପଞ୍ଜକୁ ରସରେ ବୁଡ଼େଇ ଏଜପ ନଳରେ ଲଗାଇ ଯୀଶୁଙ୍କ ମୁଖ ପାଖକୁ ବଢ଼ାଇଲେ। ଯୀଶୁ ତାହା ପାନ କରି କହିଲେ, ସମାପ୍ତ ହେଲା। ତାପରେ ସେ ମୁଣ୍ଡ ନୁଆଇ ପ୍ରାଣତ୍ୟାଗ କଲେ। ସେଦିନ ନିସ୍ତାର ପର୍ବର ପ୍ରସ୍ତୁତି ଦିନ ଥିଲା। ତହିଁ ଆର ଦିନ ବିଶେଷ ବିଶ୍ରାମବାର ଥିଲା। ତେଣୁ ଯିହୁଦୀମାନେ ଚାହୁଁନଥିଲେ ଯେ ମୃତ ଶରୀରଗୁଡ଼ିକ କୃଶ ଉପରେ ବିଶ୍ରାମବାର ଦିନ ପର୍ଯ୍ୟନ୍ତ ଝୁଲି ରହୁ। ତେଣୁ ସେମାନେ ପିଲାତଙ୍କୁ ଅନୁରୋଧ କଲେ ଯେ ସେମାନଙ୍କର ଗୋଡ଼ ଭାଙ୍ଗିଦେବା ପାଇଁ ଆଦେଶ ଦିଅନ୍ତୁ, ଯେପରି ସେମାନେ ଶୀଘ୍ର ମରିଯିବେ ଓ ସେମାନଙ୍କର ଦେହ କୃଶରୁ ଓହ୍ଲାଇବା ପାଇଁ ତାଙ୍କୁ ଅନୁମତି ମାଗିଲେ। ତେଣୁ ସୈନିକମାନେ ଆସି ପ୍ରଥମ ଲୋକଟିର ଗୋଡ଼ ଭାଙ୍ଗିଦେଲେ। ତାପରେ ସେମାନେ ଅନ୍ୟ ଲୋକଟିର ଗୋଡ଼ ଭାଙ୍ଗିଦେଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ପାଖକୁ ଆସିଲେ, ସେତେବେଳେ ସେମାନେ ଦେଖିଲେ ଯେ ସେ ମରିସାରିଲେଣି। ତେଣୁ ସେମାନେ ତାହାଙ୍କ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ଜଣେ ସୈନିକ ବର୍ଚ୍ଛ ଦ୍ୱାରା ତାହାଙ୍କର କକ୍ଷ ଦେଶକୁ ବିଦ୍ଧ କଲା। ସଙ୍ଗେ ସଙ୍ଗେ ତହିଁରୁ ରକ୍ତ ଓ ଜଳ ବୋହି ଆସିଲା। ଯିଏ ଏହା ଦେଖିଛନ୍ତି ସେ ଏହା ବର୍ଣ୍ଣନା କରିଛନ୍ତି, ଯଦ୍ୱାରା ତୁମ୍ଭେ ମଧ୍ୟ ଶୁଣି ବିଶ୍ୱାସ କରିବ। ସେ ଯାହା କହନ୍ତି ତାହା ସତ୍ୟ। ସେ ଜାଣନ୍ତି ଯେ ସେ ସତ୍ୟ କହନ୍ତି। ଏସବୁ ଘଟିଛି, ଅତଏ ଧର୍ମଶାସ୍ତ୍ରରେ ଯାହା ଲେଖା ଅଛି ତାହା ସତ୍ୟ ହେବ। ତାହାଙ୍କ ଗୋଟିଏ ହାଡ଼ ମଧ୍ୟ ଭାଙ୍ଗିଯିବ ନାହିଁ। ଅନ୍ୟ ସ୍ଥାନରେ ଧର୍ମଶାସ୍ତ୍ରରେ ଲେଖା ଅଛି, ସେମାନେ ଯାହାଙ୍କୁ ବର୍ଷା ଦ୍ୱାରା ଆଘାତ କଲେ ତାହାଙ୍କୁ ଲୋକମାନେ ଦେଖିବେ।